ବେଳେବେଳେ ଏମିତି କିଛି ସମ୍ପର୍କ ଗଢ଼ି ଉଠେ ଯାହାକୁ ଶବ୍ଦରେ ବର୍ଣ୍ଣନା କରି ହୁଏନି। ଯଦି କେହି ଅତି ଆପଣାର ସବୁଦିନ ପାଇଁ ଚାଲିଯାଏ ତାହେଲେ ସମୟଟା ସେଇଠି ଅଟକି ଗଲା ପରି ଲାଗେ। ପୋଷା କୁକୁର ସ୍ନୁପିକୁ ହରାଇ ଝାରସୁଗୁଡ଼ାର ଏକ ପରିବାର କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଲନ୍ତୁ ଜାଣିବା। ନିଜ କୋଳରେ ସ୍ନୁପିକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ସୌରଭ ଓ ତାଙ୍କ ପରିବାର। ପରିବାରର ଅତି ପ୍ରିୟ ସଦସ୍ୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଝାରସୁଗୁଡ଼ା ପୁରୁଣାବସ୍ତି ଅଞ୍ଚଳରେ ରହୁଥିବା ଏହି ପରିବାର 4 ବର୍ଷ ତଳେ ଛୁଆ ଥିବା ସ୍ନୁପିକୁ ଘରକୁ ଆଣିଥିଲେ। ମାତ୍ର ଦିନ କେଇଟାରେ ସ୍ନୁପି ବି ପରିବାର ଲୋକଙ୍କ ସହ ପୁରାପୁରି ମିଶିଯାଇଥିଲା। ସାଙ୍ଗ ହୋଇ ଶୋଉଥିଲା, ଖାଉଥିଲା ଏବଂ ଖେଳୁଥିଲା ମଧ୍ୟ। ତେବେ ହଠାତ୍ କିଛି ଦିନ ତଳେ ସ୍ନୁପି ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ତାର ଚିକିତ୍ସା କରାଇଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସହରରେ ଥିବା ଜିଲ୍ଲା ପ୍ରାଣୀଧନ ଚିକିତ୍ସାଳୟରେ ସ୍ନୁପିକୁ ଭର୍ତ୍ତି କରାଗଲା। ଅକ୍ସିଜେନ୍ ମାତ୍ରା କମିଯିବାରୁ ଜୀବନ ସହ ସଂଗ୍ରାମ କରୁଥିବା ସ୍ନୁପିକୁ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ସୌରଭ। ଅକ୍ସିଜେନ୍ ନଥିବାରୁ ମୁହଁରେ ପାଇପ୍ ଯୋଗେ ଫୁଙ୍କିଥିଲେ। ହେଲେ ସବୁ ପ୍ରୟାସ ପରେ ବି ଚାଲିଗଲା ସ୍ନୁପି। 4-5ଟା କୁକୁର ଏମିତି ଖରାପ ହେଇ ସାରିଲେନ ଏଇ ହସ୍ପିଟାଲ ଯେ ବେଲେ ଏଇଟା ଆମକୁ ବି କହିବାର କଥା କି ତମଟା ବି ହେଇନି ପାରେ, ବହୁତ ହେଲାନ ଆମକୁ କହିବାର କଥା। ବେଲେ ଆମେ ଭୁବନେଶ୍ୱର ପାଇଁ ନେଇଦିତୁ, ଆମେ ପଇସା ଅଛି କେନ୍ତା କରମୁ, ଆମେ ପଇସା ନେଇଥିଲେ ଦେଖିଦିତୁ ଏଇଟା ଲାଗି ସବୁ କିଛି ଖର୍ଚ୍ଚ ଆତିକି କରିଛୁ। ବେଲେ ଭୁବନେଶ୍ୱର ବି ନେଇପାରିଥିତୁ କି ଡାକ୍ତର ମାନେ କହିଥିଲେ ଆମେ ନେଇପାରୁ। ଲାଷ୍ଟ ଷ୍ଟେଜରେ ମୋତେ କହିଲେ ଅକ୍ସିଜେନ୍ ଦରକାର ପଡ଼ବ। ଲାଷ୍ଟ ଟାଇମ୍ କହିଲେ ଅକ୍ସିଜେନ୍ର କିଛି ସୁବିଧା ଆମର ଏଠାରେ କିଛି ସୁବିଧା ନାହିଁ। ଠିକ୍ ଅଛି, ସୁବିଧା ନେଲେ ଆପଣ ହେଲେ କହୁଁ କି ଆମେ ହେଲେ ସୁବିଧା କରମୁ କି ମୋତେ ଲାଷ୍ଟ ଷ୍ଟେଜରେ କହିଲେ 12 ବଜେ ବନ୍ଦ ହେଇଗଲାନ ଆପଣ ନେଇଯାଉ କହିନା କହିଲେ ମୁଁ ଏତେ ପୁରା ଇଏଟାକେ ମୁଁ ଧରିକିନା କେନ୍ତା ଯିବି। ସ୍ନୁପିର ମୃତ୍ୟୁ ପରେ ହିନ୍ଦୁ ରୀତିନୀତିରେ ଅନ୍ତ୍ୟେଷ୍ଟି କରିଛନ୍ତି ପରିବାର ଲୋକେ। ଏହା ସହ ପଶୁ ଚିକିତ୍ସାଳୟର ଅବହେଳା ଯୋଗୁଁ କୁକୁରର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ନିମୋନିଆ ଯୋଗୁଁ କୁକୁରର ମୃତ୍ୟୁ ହୋଇଛି, ଯାହା ଚିକିତ୍ସା ସୁବିଧା ଉପଲବ୍ଧ ତାକୁ ଯୋଗାଇ ଦିଆଯାଇଥିବା କହିଛନ୍ତି ପଶୁ ଚିକିତ୍ସକ। କିଛିଟା ଇଣ୍ଟ୍ରାଭେନସ୍ ଫ୍ଲୁଇଡ୍ ଆଉ ମେଡିକେସନ୍ ଦେଇକି ଠିକ୍ କରିଥିଲୁ। ଏବେ ଯେଉଁ ମଝିରେ 2-3 ଡେଜ୍ ଯେଉଁ ରହିଲା ଟେମ୍ପରେଚର୍ ଲୋ ଆଫ୍ଟର୍ ରେନ୍ ରେନ୍ ହେଲା ପରେ, ତ ସେ କେମିତି କ'ଣ ରଖିଥିଲେ କେ ଜାଣେ, କିନ୍ତୁ ସେଥିରେ ତାର ବଡି ୱିକ୍ନେସ୍ ବହୁତ ଜ୍ୟାଦା ହେଇଯାଇଛି, ସସ୍ପେକ୍ଟେଡ୍ ଫର୍ ନିମୋନିଆ। ଆଜିର ଯୁଗରେ ଯେଉଁଠି ମଣିଷ ମଣିଷ ଭିତରେ ସ୍ନେହ ଆଦର ଓ ଭଲ ପାଇବାରେ ଅଭାବ ଦେଖାଦେଇଛି, ସେମିତି ସମୟରେ ଗୋଟିଏ କୁକୁର ସହ ମଣିଷର ନିବିଡ଼ ସମ୍ପର୍କ ସମାଜ ପାଇଁ ଏକ ଉଦାହରଣ ହୋଇ ରହିବ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।